କୁନ୍ନୁରରେ ସେନା ହେଲିକପ୍ଟର ଦୁର୍ଘଟଣାରେ ଦେଶର ପ୍ରଥମ ସିଡିଏସ୍ ବିପିନ ରାୱତଙ୍କ ମୃତ୍ୟୁ ଘଟଣା। ଆଜି ଦିନ 11ଟାରେ ଜେନେରାଲ ରାୱତ ଏବଂ ତାଙ୍କ ପତ୍ନୀ ମଧୁଲିକାଙ୍କ ଶବ କାମରାଜ ମାର୍ଗସ୍ଥିତ ସରକାରୀ ବାସଭବନକୁ ନିଆଯିବ। ଅପରାହ୍ନ ପ୍ରାୟ 2ଟା ବେଳେ ତିନି ବାହିନୀର ସାମରିକ ବାଦ୍ୟ ବାଜଣ ସହ ଦୁହିଁଙ୍କ ସହ ଧୌଲା କୁଆଁରେ ଥିବା ବ୍ରାର ଶ୍ମଶାନକୁ ନିଆଯିବ। ଅପରାହ୍ନ 4ଟାରେ ସେମାନଙ୍କ ଶବ ସତ୍କାର କରାଯିବ। ଜେନେରାଲ ରାୱତଙ୍କ ବିୟୋଗରେ ଦେଶ ଓ ବିଦେଶରୁ ଶ୍ରଦ୍ଧାଞ୍ଜଳି ଆସୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଜଣେ ବିଚକ୍ଷଣ ସୈନିକ ଏବଂ ବାସ୍ତବ ଦେଶଭକ୍ତ ବୋଲି ଅଭିହିତ କରିଛନ୍ତି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ନୂଆଦିଲ୍ଲୀରୁ ଆମ ପ୍ରତିନିଧି ଗଗନ ବିଶ୍ୱାଳ ଆମ ସହିତ ଫୋନ୍ ଇନ୍ରେ ଯୋଡ଼ି ହୋଇଛନ୍ତି। ଗଗନ, ଯେଉଁ ଏୟାର କ୍ରାସ୍ ହେଲା ଏବଂ ସେଥିରେ ସିଡିଏସ୍ ବିପିନ ରାୱତଙ୍କ ସମେତ 14 ଜଣଙ୍କ ମୃତ୍ୟୁ ହୋଇଛି, ତେବେ ଆଜି ସେମାନଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ, ଅଧିକ ଅପଡେଟ୍ କ'ଣ ଆସୁଛି ଗଗନ? ଦେଖ, ନିଶ୍ଚିତ ଭାବେ ଆମେ କହିପାରିବା ଯେଉଁଭଳି ଢଙ୍ଗରେ ବର୍ତ୍ତମାନ କାର୍ଯ୍ୟକ୍ରମ ହାତକୁ ନେଇଯାଇଛି ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଆଜି ଯଦି ଦେଖିବେ ଦିନ ତମାମର ଯୋଉ କାର୍ଯ୍ୟକ୍ରମ ରହିଛି ଡିଫେନ୍ସ ତରଫରୁ ସିଧାସଳଖ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। 11 ତାରିଖ ଯୋଉ ରହିଛି ତାଙ୍କ ବାସଭବନରେ ସାଧାରଣ ଜନତାଙ୍କ ପାଇଁ ସିଧାସଳଖ ଦର୍ଶନ ପାଇଁ ଗୋଟେ ଶେଷ ସୁଯୋଗ ରହିବ। ସମସ୍ତେ ଯୋଉମାନେ ସାଧାରଣ ଲୋକ ରହିଛନ୍ତି ସେମାନେ ଯାଇକି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। 11ଟାରୁ 12:30 ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ଦର୍ଶନ ପାଇଁ ଗୋଟେ ପ୍ରକାର ଅନୁମତି ମିଳିବ। ସେଥିରେ ଦେଖିବେ ଉତ୍ତରାଖଣ୍ଡ କୁହନ୍ତୁ, ଯୋଉ ହରିୟାଣା କୁହନ୍ତୁ, ତାଙ୍କ ଯୋଉ ନିଜ ରାଜ୍ୟ ଥିଲା ଯୋଉଠି ସେ ଜନ୍ମଗ୍ରହଣ କରିଛନ୍ତି ସେଠୁ ଅନେକ ଲୋକ ବର୍ତ୍ତମାନ ଦିଲ୍ଲୀ ଆସିଛନ୍ତି। ଗତକାଲିଠୁ ଅନେକ ଆସିଛନ୍ତି, ଆଜି ମଧ୍ୟ ଅନେକ ଆସିବାର ସମ୍ଭାବନା ରହିଛି। ତାଙ୍କର ଯୋଉ ଆତ୍ମୀୟ ସ୍ୱଜନ ରହିଛନ୍ତି, ତାଙ୍କ ଯୋଉ ପରିବାର ବର୍ଗ ରହିଛନ୍ତି, ତାଙ୍କ ଯୋଉ ରିଲେଟିଭ୍ସ ରହିଛନ୍ତି, ତାଙ୍କର ବନ୍ଧୁ ରହିଛନ୍ତି, ସେମାନେ ସମସ୍ତେ 11ଟାରୁ 12:30 ପର୍ଯ୍ୟନ୍ତ ଦର୍ଶନ କରିପାରିବେ ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଏବଂ 12:30ର ଯୋଉ ଟାଇମିଂ ରହିଛି 1:30 ପର୍ଯ୍ୟନ୍ତ, ଇଏ ଘଣ୍ଟାଏ ଟାଇମ୍ ରହିଛି କେବଳ ଡିଫେନ୍ସ ସେକ୍ଟର ପାଇଁ ବା ଯୋଉ ଭିଭିଆଇପିଙ୍କ ପାଇଁ ନେତା ମନ୍ତ୍ରୀ ରହିଛନ୍ତି। କାହିଁକି ନା ଭିଡ଼ ଅଧିକ ହୋଇପାରେ ସ୍ୱପ୍ନ, କାହିଁକି ନା ଯେହେତୁ ପାର୍ଲିଆମେଣ୍ଟ ଚାଲୁଛି, ପାର୍ଲିଆମେଣ୍ଟରେ ଅନେକ ରାଜ୍ୟର ଯୋଉ ନେତାମାନେ ରହିଛନ୍ତି, ମନ୍ତ୍ରୀମାନେ ରହିଛନ୍ତି, ସେ ସମସ୍ତେ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ସିଡିଏସ୍ ଯେହେତୁ ପ୍ରଥମ ସିଡିଏସ୍ ଥିଲେ, ତେଣୁ ଡିଫେନ୍ସ କ୍ଷେତ୍ରରେ ଯୋଉ ଯୋଉ ଆଡମିରାଲ ରହିଛନ୍ତି, ଲେଫ୍ଟନାଣ୍ଟ କର୍ଣ୍ଣେଲ ରହିଛନ୍ତି, ବଡ ବଡ ଅଫିସର ରହିଛନ୍ତି, ସେମାନେ ମଧ୍ୟ ଆସିପାରନ୍ତି ଶେଷ ଦର୍ଶନ ପାଇଁ। ତେଣୁ ଭିଡ଼ ଅଧିକ ହେଇପାରେ, ସେଥିପାଇଁ ଟାଇମିଂ ମଧ୍ୟ ଅଧିକ ରଖାଯାଇଛି, 1.5 ଘଣ୍ଟା ରଖାଯାଇଛି ସାଧାରଣ ଲୋକଙ୍କ ପାଇଁ। ସେଇଭଳି ଭାବରେ ଯଦି ଦେଖିବେ 12:30ରୁ ଯୋଉ 2ଟା ପର୍ଯ୍ୟନ୍ତ 1:30 ରହିଛି, ତାକୁ 2ଟା ପର୍ଯ୍ୟନ୍ତ ମଧ୍ୟ ଏକ୍ସଟେଣ୍ଡ କରାଯାଇପାରେ, ସେ 1.5 ଘଣ୍ଟା ମଧ୍ୟ ରଖାଯାଇଛି ଯୋଉ ଡିଫେନ୍ସ ସେକ୍ଟର ଲୋକମାନଙ୍କ ପାଇଁ ବା ବିଭିଆଇପି ମାନଙ୍କ ପାଇଁ। ଦେଖିବେ ଯୋଉଭଳି ଢଙ୍ଗରେ ସେ ଫ୍ୟାମିଲି ସହିତ ଟାଇମିଂ ଦେଇପାରୁନଥିଲେ, ଲଗାତାର ଭାବେ ଦେଖିବେ ଯୋଉଦିନଠୁ ସିଡିଏସ୍ ଦାୟିତ୍ୱ ନେଲେଣି ସେ ପର୍ଯ୍ୟନ୍ତ କୌଣସି ରିଲେଟିଭ୍ ଘରକୁ ଯାଇନାହାନ୍ତି ଏବଂ ନିଜ ଜ୍ୱାଇଁ ସହିତ ମଧ୍ୟ ଥରେ ମାତ୍ର ଦେଖା ହୋଇଛି ତାଙ୍କର। ଯୋଉଭଳି ଢଙ୍ଗରେ ତାଙ୍କର ଜ୍ୱାଇ ମଧ୍ୟ ଗତକାଲି ପ୍ରତିକ୍ରିୟା ରଖୁଥିଲେ, ସାନ ଝିଅର କୋଉଠି ନା କୋଉଠି କ୍ୟାରିୟର ଟେନସନ ଥିଲା ତାଙ୍କର, ଗୋଟେ ଝିଅ ବାହାଘର କରୁଛନ୍ତି, ଆରୁ ଗୋଟେ ଝିଅ ମଧ୍ୟ ବର୍ତ୍ତମାନ ଅବିବାହିତ ରହିଛନ୍ତି। ନିଶ୍ଚିତ ଭାବେ ଯେତେବେଳେ ସେ ଝିଅଟି ବାପ ମା ଛେଉଣ୍ଡ ହେଇଛି, ବର୍ତ୍ତମାନ ସମସ୍ତଙ୍କର ହାତ ତା ଉପରେ ରହିଛି, ସମ୍ପୂର୍ଣ୍ଣ ଦେଶର ବର୍ତ୍ତମାନ ସହାନୁଭୂତି ସେ ପରିବାର ପ୍ରତି ଆସିଛି। ଏବଂ ତିନି ସେନାର ଯୋଉ ରହିଛନ୍ତି ହେଡ୍, ଗତକାଲି ମଧ୍ୟ ଆମେ ଦେଖିଥିଲୁ ପାଲମ ଏୟାରପୋର୍ଟରେ ପହଞ୍ଚିଲା ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁହନ୍ତୁ, ଏନ୍ଏସ୍ଏ ଅଜିତ ଡୋଭାଲ କୁହନ୍ତୁ, ରାଜନାଥ ସିଂ କୁହନ୍ତୁ, ସମସ୍ତେ ପହଞ୍ଚିଥିଲେ, ପାର୍ଥିବ ଶରୀରରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ହୁଏତ ରାଷ୍ଟ୍ରପତି ଉପରାଷ୍ଟ୍ରପତି ମଧ୍ୟ ଆସିପାରନ୍ତି ତାଙ୍କ ଘର। ନିଶ୍ଚିତ ଭାବେ ଗଗନ, ଆପଣ ଯେଭଳି ସୂଚନା ଦେଉଥିଲେ, ଯେହେତୁ ବିପିନ ରାୱତ ପ୍ରଥମ ସିଡିସିଏସ୍ ଥିଲେ ଏବଂ ଅପରାହ୍ନ ପ୍ରାୟ 2ଟା ବେଳେ ତିନି ବାହିନୀର ସାମରିକ ବାଦ୍ୟ ବାଜଣ ସହ ତାଙ୍କ ଶବକୁ ଶ୍ମଶାନକୁ ନିଆଯିବ ଏବଂ ଅପରାହ୍ନ 4ଟାରେ ସେମାନଙ୍କ ଶବ ସତ୍କାର କରାଯିବ। ଧନ୍ୟବାଦ ଗଗନ ଆପଣଙ୍କ ତମାମ ଅପଡେଟ୍ ପାଇଁ।